ବିନା ଟମାଟୋ ବିନା ଦହିର ଏକଦମ ଟେଷ୍ଟି ଆଉ ତା ସହିତ ଗୋଟେ ସିକ୍ରେଟ ଗରମ ମସଲାର ପ୍ରିପାରେସନ କରିକି ଆଜିର ଚାଲନ୍ତୁ ବନେଇବା ଚିକେନ ତରକାରୀ ଯୋଉଟାକି 50-60 ବର୍ଷ ପୁରୁଣା ଆମ ଓଡ଼ିଶାର ଗୋଟେ ଅଥେଣ୍ଟିକ ଚିକେନ ତରକାରୀ ଆଗକାଳର ଏମିତି ଟାଇପ୍ର ଚିକେନ ବନେଇକି ସମସ୍ତେ ଏନ୍ଜୟ କରୁଥିଲେ ତେଣୁ ଆପଣମାନେ ଭିଡ଼ିଓକୁ ଦେଖି ଚାଲନ୍ତୁ ମୁଁ ବନେଇବା ପ୍ରୋସେସ ବି ସବୁ ଜାଣିପାରିବେ ଚିକେନକୁ ପ୍ରଥମେ ଧୋଇ ଦେବା ଭଲ କି ଆଉ ତାପରେ ତାକୁ ପାଣି ସବୁକୁ ଡ୍ରେନ୍ ଆଉଟ୍ କରିଦେବେ ଏଥିରେ ଯେମିତି ଟୋଟାଲି ପାଣି ରହିବ ନାହିଁ ଏଇଥିରେ ଦେଇଦେବା ଏବେ ଗୋଟେ ଛୋଟ ଚାମଚର ଗୋଟେ ଚାମଚ ଲୁଣ ଆଉ ତା ସହିତ ଏଠି ଦେଇଦେବା 2 ଚାମଚ ହଳଦୀ ଗୁଣ୍ଡ ଏଥିରେ ମୁଁ ଟୋଟାଲ ନେଇଛି 1 କେଜି ଚିକେନ ଆପଣମାନେ ସେଇ ଅନୁସାରେ ଆପଣଙ୍କର ଏମାଉଣ୍ଟ ହଳଦୀ ଲୁଣ କିମ୍ବା ରେଡ୍ ଚିଲି ପାଉଡରର ଏମାଉଣ୍ଟକୁ ଏଡ଼୍ କରି ଚାଲିବେ ଯଦି କମ୍ କରିବେ କମ୍ ନେବେ ଯଦି ଅଧିକା କରିବେ ଅଧିକା ବି ମିଶାଇ ପାରିବେ ଆଉ ଏଇଥିରେ ଦେଇଦେବା ଏବେ ରେଡ୍ ଚିଲି ପାଉଡର 1 ଚାମଚ ଆଉ ତା ସହିତ ଦେଇଦେବା 2 ଚାମଚ ସୋରିଷ ତେଲ ହଁ ଦେଖନ୍ତୁ ଆକୁ ଭଲ କି ପୁରାପୁରି ମିଶାଇ ନେବେ ହଁ ଆଗରୁ ତ କିନ୍ତୁ ଏମିତି ରେଡ୍ ଚିଲି ପାଉଡର ଦିଆଯାଉନଥିଲା କିନ୍ତୁ ରାଗ ଲଙ୍କା ଗୁଣ୍ଡ ହିଁ ଦେଇ ଦିଆ ହଉଥିଲା ଯଦି ରାଗ ଲଙ୍କା ଗୁଣ୍ଡ ଦେବା ପାଇଁ ଚାହିଁବେ ବି ଏଥିରେ ଏବେ ଦେଇଦେବେ ଦେଇକି ତାକୁ ଭଲ କି ଗୋଳେଇକି 1/2 ଘଣ୍ଟା ପର୍ଯ୍ୟନ୍ତ କଭର କରିକି ତାକୁ ଛାଡ଼ିଦେବେ 1/2 ଘଣ୍ଟା ପରେ ମୁଁ ଆପଣମାନଙ୍କୁ ଦେଖାଉଛି ଯେହେତୁ ଆଜିର ଚିକେନ ହେଉଛି ଅଥେଣ୍ଟିକ ଓଡ଼ିଶାର ଗୋଟେ ଚିକେନ ରେସିପି ସେଥିପାଇଁ ସେଥିରେ ବିନା ଟମାଟୋ ବିନା ଦହିର ହିଁ ଚିକେନ ତରକାରୀ ଆଜି ରନ୍ଧାଯିବ ତା ପାଇଁ ମେନ୍ ଥାଏ ପିଆଜ ରସୁଣ ଅଦାର କ୍ୱାଣ୍ଟିଟି ତ 1 କେଜି ଚିକେନ ପାଇଁ ପିଆଜ 4ଟି 3ଟି ରସୁଣ ଆଉ ଗୋଟେ ବଡ଼ ଖଣ୍ଡ ଅଦା ଏତିକି ହିଁ ଦରକାର ତ ତା ପାଇଁ 3ଟି ପିଆଜକୁ ଆମେ ଛୋଟ ଛୋଟ ପତଳା ପତଳା କରିକି କାଟି ନେବା ଆଉ 1 ପିଆଜ 3ଟା ରସୁଣ ଆଉ ଏଇ ଅଦାକୁ ତାପରେ ଏଟାକୁ ମାନେ ଦରଦଡ଼ା କରିକି ଗ୍ରାଇଣ୍ଡିଂ କରିବା ପୁରା ଏବେ ଦେଖନ୍ତୁ ରସୁଣ ଅଦା ତା ସହିତ ପିଆଜ ଯୋଉଟାକି ବଡ଼ ପିଆଜଟା ଥିଲା ତାକୁ ହିଁ ଦେଇଛି ଆଉ ଏଇଥିରେ ଆପଣଙ୍କ ଟେଷ୍ଟ ମୁତାବକ ଶୁଖା ଲଙ୍କା ଏସବୁକୁ ମିଶାଇକି ଗୋଟେ ଦରଦଡ଼ା କରିକି ଗ୍ରାଇଣ୍ଡର ଜାର୍ର ଏବେ ଆମେ ପେଷ୍ଟ ବନେଇ ନେବା ଆମ ଓଡ଼ିଶାର ଅଥେଣ୍ଟିକ ଚିକେନ ପାଇଁ ଯେଉଁ ମସଲାଟା ପ୍ରିପାରେସନ କରୁଥିଲେ ସେ ମସଲାଟା ଆଜି ମୁଁ ଦେଖାଉଛି ଦେଖନ୍ତୁ 1 ଚାମଚଟି ଜିରା 1.5 ଚାମଚ ଧନିଆ 1 ଚାମଚ ସୋରିଷ ତା ସହିତ 3ଟି ତେଜପତ୍ର 1 ଚାମଚଟି ଗୋଲମରିଚ ନିଆ ହେଇଛି ଗୋଟେ ବଡ଼ ଇଲାଇଚି ଆଉ ଆପଣ ଯେତିକି ମାତ୍ରାରେ ରାଗ ଖାଇବେ ସେଇ ଅନୁସାରେ ଲଙ୍କାକୁ ଏଡ଼୍ କରି ଚାଲିବେ ତା ସହ 1 ଷ୍ଟାର୍ଫ୍ଲାୱାର ଜାବିତ୍ରୀ 1 ପିସ୍ 1 ଡାଲଚିନି ଏମିତି ବଡ଼ ପିସ୍ଟେ 3ଟା ଲବଙ୍ଗ ଏ ସବୁକୁ ଦେଇକି ଏବେ ଆମେ ଚାଲନ୍ତୁ ଟିକେ ଭାଜିଦେବା 1.5 ମିନିଟ୍ ପରେ ଏବେ ଦେଖନ୍ତୁ ଆମର ସେ ସବୁ ଗୁଡ଼ା ଭଲକି ଭାଜି ହେଇଗଲାଣି ଆଉ ତା ସହିତ ସୋରିଷ ବି ଫୁଟିବା ଆରମ୍ଭ କଲାଣି ଏବେ ଗ୍ୟାସ୍କୁ ବନ୍ଦ କରିଦେବା ତାପରେ ଗୋଟେ ପ୍ଲେଟ୍କୁ ନେଇକି ଏଇସବୁ ମସଲାକୁ ଥଣ୍ଡା ହେବା ପାଇଁ ଛାଡ଼ିବା ତାପରେ ହଳଦୀ ମିଶାଇକି ଏହାର ଗୋଟେ ପାଉଡ଼ରଟେ ବନେଇଦେବା ପ୍ରଥମେ କରେଇକୁ ଗରମ କରିକି ସେଥିରେ ଦେଇଦେବା 2-3 ଚାମଚ ସୋରିଷ ତେଲ ତେଲ ଭଲକି ଗରମ ହେବା ପରେ ମେରିନେଟ୍ କରିଥିବା ଚିକେନ ପିସ୍କୁ ସବୁ ଏବେ ଦେଇଦେବା ଯଦି ଆପଣ ଦେଶୀ କୁକୁଡ଼ାର ତରକାରୀ ରାନ୍ଧୁଛନ୍ତି ତେବେ ଏଇ ପ୍ରୋସେସଟା କରିବେନି କିନ୍ତୁ ଯଦି ବ୍ରଏଲର କୁକୁଡ଼ାର କରୁଛନ୍ତି ତେବେ ଏମିତି ଟାଇପ୍ର ଟିକେ ଭାଜିଦେବେ ତେବେ ଚିକେନଟା ଘାଣ୍ଟି ହେବନି ତାର ସବୁ ସାଇଜ ପୁରା ବଢ଼ିଆ କି ରହିବ ଆଉ ଦେଶୀ କୁକୁଡ଼ା ଭଳିଆ ତାର ଟେକ୍ସଚର ବି ଆସିଯିବ 2 ମିନିଟ୍ ପରେ ମୁଁ ଏବେ ଦେଖାଉଛି ଦେଖନ୍ତୁ ଆମ ଯେଉଁ ଚିକେନର ପିସେସ ଗୁଡ଼ା ସେ ଯେଉଁ ତଳ ସର୍ଫେସ ଯେଉଁଟା ରହିଛି ସେଠି ଟିକେ ଭାଜି ହେଇଗଲାଣି ଏବେ ଆମେ ଲଉଟେଇ ଦେବା ଫୁଲ ଫ୍ଲେମର 4-5 ମିନିଟ୍ ପର୍ଯ୍ୟନ୍ତ ଭାଜିବା ପରେ ଏବେ ଦେଖନ୍ତୁ ଆଉ ପାଣି ନାହିଁ ଚିକେନ ଦେହରୁ ଯେତିକି ପାଣି ବାହାରିଥିଲା ସେ ପୁରାପୁରି ଶୁଖା ହେଇଗଲାଣି ଆଉ ଏପଟେ ଦେଖିବେ କି ପୁରା ତେଲ ଆସିଗଲାଣି ତ ଏଇ ଟାଇମ୍ର କରେଇରୁ ସବୁତକ ଚିକେନକୁ ଏବେ ଆମେ ବାହାର କରିଦେବା ଦେଖନ୍ତୁ କରେଇରୁ ଆମେ ଯେତିକି ତେଲ ଦେଇଥିଲୁ ସେ ସବୁତକ ତେଲ ପୁରା ରହିଛି ତ ଏମିତି ସବୁ ପିସେସ ଗୁଡ଼ାକୁ ଏବେ କରେଇରୁ ବାହାର କରିଦେବା ଏବେ କରେଇର ତ ତେଲ ରହିଛି ତା ସହିତ ମିଶାଇ ଦେବା ଆଉ 2 ଚାମଚ ସୋରିଷ ତେଲ ତେଲ ଭଲ କି ଗରମ ହେବା ପରେ ସେଥିରେ ଦେଇଦେବା 1 ଶୁଖା ଲଙ୍କା 2ଟା ଲବଙ୍ଗ 1 ଛୋଟ ଇଲାଇଚି 1 ବଡ଼ ଇଲାଇଚି 1 ଛୋଟ ଖଣ୍ଡ ଡାଲଚିନି ତା ସହିତ 2ଟା ତେଜପତ୍ର ଦେଇଦେବା 30 ସେକେଣ୍ଡ ଭାଜି ହେବା ପରେ ସବୁ ଗରମ ମସଲାର ଫ୍ଲେଭର ତେଲକୁ ଆସିଯିବା ପରେ ଏବେ ଆମେ ସେ କାଟିକି ରଖିଥିଲୁ ପିଆଜ ପୁରା ପତଳା ପତଳା କରିକି ବାସ୍ ସେ ପିଆଜକୁ ଦେଇଦେବା ଆଉ ଏବେ ପିଆଜକୁ ଏବେ କଣ୍ଟିନ୍ୟୁ ଏବେ ଆମେ ମିଡିୟମ ଫ୍ଲେମର ଭାଜିଦେବା ମିଡିୟମ ଫ୍ଲେମର 5 ମିନିଟ୍ ପର୍ଯ୍ୟନ୍ତ ଭାଜିବା ପରେ ଏବେ ଦେଖନ୍ତୁ ପିଆଜ ଆମର ଲାଲ ହେଇଗଲାଣି ତ ପିଆଜ ଦେଖନ୍ତୁ କେତେ କମିଗଲାଣି ସେଥିପାଇଁ ପୁରା ମିଡିୟମ ଫ୍ଲେମ କରିକି ପିଆଜକୁ ଭାଜି ଚାଲିବେ ତା ସହିତ ଏବେ ଦେଇଦେବେ ଅଦା ରସୁଣ ଆଉ ପିଆଜ ଶୁଖା ଲଙ୍କାର ଯେ ଆମେ ପେଷ୍ଟ ବନେଇକି ରଖିଥିଲୁ ତାକୁ ବି ଦେଇଦେବା ଦେଇକି ଏବେ ଆମେ ଭଲକି ଗୋଳେଇ ନେବା ଅଦା ରସୁଣକୁ 5-6 ମିନିଟ୍ ପର୍ଯ୍ୟନ୍ତ କଷି ଚାଲିବା 5 ମିନିଟ୍ ପର୍ଯ୍ୟନ୍ତ
ସବୁକୁ ଭଲକି କଷିବା ପରେ ତାର ଗୋଟେ ବହୁତ ବଢିଆ ବାସ୍ନା ଆସିଯିବ, ଯେମିତିକି ଅଦା ରସୁଣର ମେନ୍ଟି ତାର ଫ୍ଲେଭର ଥାଏ, ସେଇଟା ହିଁ ବଢିଆ ଯୋଉଟା ଆସିଯିବ। ତ ସେଇ ଟାଇମ୍ର ଜାଣିବେ କି ଆମ୍ବଙ୍କର ମସଲା ସବୁ ବଢିଆକି କଷି ହେଇଗଲାଣି। ତ ଏବେ କଣ କରିବା ନା, ଏଥିରେ ଦେଇଦବା ରେଡ୍ ଚିଲି ପାଉଡର 1 ଚାମଚ, ହଳଦୀ ଗୁଣ୍ଡ 1 ଚାମଚ, ଆବଶ୍ୟକ ମୁତାବକ ଲୁଣ। ମନେ ରଖିବେ କି ଯୋଉ ଟାଇମ୍ର ଆମେ ଚିକେନ୍ କୁ ମେରିନେଟ୍ କରିଥିଲୁ ସେଥିରେ ବି କିଛି ଲୁଣ ଦେଇଥିଲୁ, ବାକି ଯେତିକି ଆବଶ୍ୟକ ସେଇ ଅନୁସାରେ ସବୁକୁ ଦେଇଦବା। ଦେଇକି ଏଇଥିରେ ଏବେ ଦେଇଦବା 2-3 ଚାମଚ ଭଳିଆ ପାଣି, ତାପରେ ପୁଣି ଆଉ ଟିକେ ଭଲ କି କଷି ନବା। 3 ମିନିଟ କଷିବା ପରେ ଏବେ ଦେଖନ୍ତୁ ସାଇଡ୍ ରୁ ତେଲ ବି ଆମର ସାଇଡ୍ ହେଇ ଆସିଲାଣି। ତ ଏଇ ଟାଇମ୍ର ଆମେ ଦେଇଦବା ଆମେ ଯୋଉ ମସଲା ପାଉଡରଟେ ବନେଇଥିଲୁ, ବାସ୍ ସେଇ ମସଲା ପାଉଡରରୁ ଏଠି ଦେଇଦବୁ କିଛି, ଆଉ 1 ଚାମଚ ଭଳିଆ ରଖିବୁ ବାକି। ପୁଣି ଆଉ ନେକ୍ସଟ ଟାଇମ୍ ଆମେ ଯେତେବେଳେ ୟୁଜ୍ କରିବୁ, ଚିକେନ୍ ଆମର ରେଡି ହେଇସାରିବ, ଲାଷ୍ଟକୁ ଦେଇଦବା ଏଇ ମସଲା ପାଉଡରରୁ, ତ ସେତେବେଳେ ତାର ଯେ ଫ୍ଲେଭରଟା ସେ ପୁରା ପୁରି ଆସିଯିବ ଚିକେନ୍କୁ। ତ ଏବେ ଏଇ ମସଲା ଗୁଣ୍ଡର ହିଁ ତାର ଥାଏ ମେନ୍ ଫ୍ଲେଭର, ଆପଣମାନେ ନିହାତି ଏମିତି ଟାଇପ୍ର ବନେଇବେ ଥରେ। 1 ମିନିଟ ପାଖାପାଖି ମସଲା ଗୁଣ୍ଡକୁ ମିଶେଇବା ପରେ ପୁଣି ଏଥିରେ ଦେଇଦବୁ ଆଉ 2 ଚାମଚ ପାଣି, ପାଣି ଦେଇକି ପୁଣି ଟିକେ କଷିଦବୁ। ଯେହେତୁ ଆମେ ମସଲା ଗୁଣ୍ଡ ଦେଇଛୁ ସେ ନ ଜଳିବା ପାଇଁ ଟିକେ ପାଣି ହାଲକା ହାଲକା ମିଶେଇ ଚାଲିଥିବା। ଏବେ ମସଲା ଏଥିରୁ ଜାଣିପାରୁଥିବେ କି ଏ ମସଲା ଦେଖନ୍ତୁ ମାନେ ଗୋଟା ଗୋଟା ପିଆଜର ବି ଲୁକ୍ ନାହିଁ, କିଛି ବି ନାହିଁ, ସେ ଗୋଟେ ଏକଦମ ପେଷ୍ଟ ଭଳିଆ ହେଇଗଲାଣି। ତ ଏବେ ଏଇଥିରେ ମିଶେଇଦବା ଆମେ ଯେ ଭାଜିକି ରଖିଛୁ ଚିକେନ୍ ପିସେସ୍କୁ, ସବୁକୁ ଭଲକି ଗୋଳେଇ ନବା। ସବୁ ସ୍ଲୋରୁ ମିଡିୟମ କରିକି ଏବେ ଆମେ କଭର କରିଦବା 2-3 ମିନିଟ ପର୍ଯ୍ୟନ୍ତ, ତାପରେ ମୁଁ ଦେଖଉଛି। 3-4 ଥର କଭରକୁ ଖୋଲି ଖୋଲିକା ଘାଣ୍ଟିବା ପରେ ଏବେ ଦେଖନ୍ତୁ ଚିକେନ୍ ପୁରା ପୁରି ମସଲା ସହିତ ଲଟପଟ ହେଇଗଲାଣି। ତେଣୁ ଚିକେନ୍କୁ ଦେଖିଲେ ହିଁ ଆପଣମାନେ ଜାଣିପାରୁଥିବେ କି କେମିତି ଟାଇପ୍ର ଦେଖାଯାଉଛି ଦେଖନ୍ତୁ। ତ ବାସ୍ ଏବେ କ'ଣ କରିବା ନା, ଏଇଥିରେ ଦେଇଦବା ଆବଶ୍ୟକ ମୁତାବକ ଗରମ ପାଣି, ଆପଣ ଯେତିକି ମାତ୍ରାରେ ଝୋଳ ରଖିବେ ସେଇ ଅନୁସାରେ ଏଠି ଗରମ ପାଣି ବି ମିଶେଇ ଦେବେ, ମିଶେଇକି ସବୁକୁ ଭଲକି ଗୋଳେଇ ଦେବେ। ଯେହେତୁ ଚିକେନ୍ ଏଠି ଆମର 80-90% କୁକ୍ ହେଇଗଲାଣି, ତ ଚିକେନ୍ ସିଝିବା ପାଇଁ ଅଧିକା ଟାଇମ୍ ଦରକାର ନାହିଁ। ଆଉ 5-7 ମିନିଟ ପର୍ଯ୍ୟନ୍ତ ମିଡିୟମରୁ ସ୍ଲୋ ଫ୍ଲେମ୍ କରିକି କଭର କରିକି ଏବେ ପୁରା ଛାଡ଼ିଦବା, ତ ଚିକେନ୍ ବି ବଢିଆକି ଆମର ସିଝିଯିବ, ତା ସହିତ ଏ ଯେ ମସଲା ସବୁ ବଢିଆକି ସିଝି ବି ଯିବ। ତ ଏବେ ଦେଖନ୍ତୁ ମୁଁ ଏତିକି ପାଣି ଦେଲି, ପାଣି ଦେଇକି ଆକୁ କଭର କରିଦେଉଛି କିଛି ଟାଇମ୍, ଚିକେନ୍ ଆମର ସିଝିଯିବା ସହିତ ଝୋଳର ଟେକ୍ସଚର୍ ବି ଦେଖିବେ ଚେଞ୍ଜ ହେଇଯିବ। 7-8 ମିନିଟ ପର୍ଯ୍ୟନ୍ତ ଫୁଟିବା ପରେ ଏବେ ଦେଖନ୍ତୁ ଆମର ଚିକେନ୍ ତରକାରୀର ଲୁକ୍ କେମିତି ହେଇଛି, ତା ସହିତ ଚିକେନ୍ ବି ସବୁ ଭଲ କି ସିଝିଗଲାଣି। ଆପଣମାନେ ଫାର୍ଷ୍ଟ ଚେକ୍ କରିବେ କି ଚିକେନ୍ ସିଝିଛି କି ନାହିଁ, ଚିକେନ୍ ଯଦି ବନ୍ରୁ ଛାଡ଼ିଯାଉଛି ତେବେ ଜାଣିବେ କି ଚିକେନ୍ ବି ଭଲ କି ସିଝିଗଲାଣି। ତ ମୁଁ ଗୋଟେ ପିସ୍ ଦେଖଉଛି ଦେଖନ୍ତୁ, ଦେଖନ୍ତୁ ପୁରା ସାଇଟ୍ ହେଇଯାଉଛି। ତ ଏବେ ଜାଣିବେ କି ଏଠି ଚିକେନ୍ ଭଲ କି ସିଝିଗଲାଣି। ସିଝେଇଦବା ଏଇ ଯେ ବାକି ଆମେ ମସଲା ଗୁଣ୍ଡ ରଖିଥିଲୁ। ଆଜିର ଏଇ ଯେ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ ବକ୍ସରେ ଜଣେଇବେ। ତା ସହିତ ବନେଇବା ପ୍ରୋସେସ୍ ଯଦି ଆପଣମାନଙ୍କୁ ପସନ୍ଦ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବା ପାଇଁ କେବେ ବି ଭୁଲିବେନି। ଆଉ ତା ସହିତ ଯେଉଁମାନେ ଆଜି ମୋ ଚ୍ୟାନେଲ୍କୁ ଫାର୍ଷ୍ଟ ଟାଇମ୍ ଆସୁଛନ୍ତି, ପ୍ଲିଜ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବେ, ସାଇଟ୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପ୍ସନ୍ରେ କ୍ଲିକ୍ କରିଦେବେ, ତ ଏକ୍ସକ୍ଲୁସିଭ୍ର ନୋଟିଫିକେସନ୍ ବି ଆପଣମାନେ ପାଇଯିବେ। ଆଉ ଛୋଟ ରିକ୍ୱେଷ୍ଟ, ପ୍ଲିଜ୍ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ଭିତରେ ଭିଡ଼ିଓକୁ ସେୟାର କରନ୍ତୁ। ସମସ୍ତେ ଏମିତି ଟାଇପ୍ର ଅଥେଣ୍ଟିକ୍ ରେସିପି ମାନେ ଘର ବନେଇକି କୌଣସି ଫେଷ୍ଟିଭାଲ୍ ହଉ କିମ୍ବା କୌଣସି ଯଦି ଗେଟ୍ ଟୁଗେଦର୍ କରୁଛନ୍ତି ନା, ସେଦିନ ବି ଏନ୍ଜୟ କରନ୍ତୁ। ତ ଏବେ ସବୁକୁ ଧନିଆ ପତ୍ର ଆଉ ତାପରେ ମସଲା ଗୁଣ୍ଡକୁ ମିଶେଇଲା ପରେ ଏବେ ଟିକେ ଗୋଳେଇ ଦେଲୁ, ତାପରେ କଭର କରିକି ଆଉ ଏଠି 5-6 ମିନିଟ ପର୍ଯ୍ୟନ୍ତ ଦମ୍ର ରଖିଦେବା ସବୁ ଫ୍ଲେଭରକୁ ସେଟ୍ ହେବା ପାଇଁ। ତାପରେ ବାଢ଼ିକି ମୁଁ ଦେଖଉଛି ରେଡି ହେଇଗଲା 50 ବର୍ଷ ପୁରୁଣା ଓଡ଼ିଶାର ଗୋଟେ ଅଥେଣ୍ଟିକ୍ ଚିକେନ୍ ତରକାରୀ। ଆପଣମାନେ ଏମିତି ଟାଇପ୍ର ବନେଇକି ଭାତ ରୁଟି ହେଉ କିମ୍ବା ପରଠା ପୁରୀ ହେଉ ସବୁଥିରେ ଏନ୍ଜୟ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ରେସିପିରେ। ବାଏ।